ତୁଟା ଆସିଛୁ କୁଆଡ଼େ, କ'ଣ କରିବାକୁ ଆସିଛୁ? ନାକି ସମସ୍ତଙ୍କ କାମ କରେ, କ'ଣ କାମ କରିବୁ? ଯୋଉ ତ ବେଶଭୂଷାରେ ଆଇଛୁ, କ'ଣ କାମ କରିବୁ ତୁ? ଆମ ପାଖରେ 3 ଟ୍ରେ ଅଛି, ଜାଗା ସଫା କରିକି ଫିଲହାଲ। ଆଚ୍ଛା, ଇଏ ଚୁଙ୍ଗୁଡ଼ ମୁଙ୍ଗୁଡ଼ ବହୁତ ପାଟି କରୁଛନ୍ତି। ଏଠି ଟ୍ରେ 3 ଅଛି, ତ ଟ୍ରେ ଶୁଖିକି ଅଛି। ମାଟି ମାଟି ଟିକେ ଆମେ ଓଦା କରିକି ଆଗ ଏଗୁଡ଼ା ସବୁ କାଢ଼ିବା, ତା'ପରେ ମାଟି ଟିକେ ଖୋଳିବା, ତା'ପରେ ଟିକେ ଧନିଆ ମଞ୍ଜି ମୁଁ 6-7 ଘଣ୍ଟା ବତୁରେଇକି ରଖିଥିଲି, ସେଗୁଡ଼ା ଏଥିରେ ପୋତା ହେବ। ପୋତିଲେ ପାଖାପାଖି 2 ସପ୍ତାହ ପରେ ଇଏ ଠିକ୍ ଧନିଆ ଗଛ ହେଇଯିବ। ଚାଲ ସଫା କରିବା। ସେଠି 2-4 ଟୁଙ୍ଗୁ ଟୁଙ୍ଗି ସବୁ ବସିକି କ'ଣ ଡ୍ରଇଂ କରୁଛନ୍ତି। ସେଠି ମାମା କାମ କରୁଛି, ଦେଖ ଆଣ ମୋ ଭଉଣୀ କ'ଣ ପାଇଁ ଆସିଛି ଭଗବାନଙ୍କୁ କ'ଣ। ଆକ୍ଚୁଆଲି କାମ ବାବା ହିଁ କରୁଛନ୍ତି, ଦେଖ କ'ଣ ଅନ୍ୟ ଅନ୍ୟ ପଳେଇଲା। ବା ଗପ ଟିକେ ହେଉଛି ଆଉ, ବଢ଼ିଆ। ତୁ ଆକ୍ଚୁଆଲି କହିଲୁ କାହିଁକି ଆସିଛୁ? କିଛି ତ କରୁନୁ ଫାଜିଲ। ଓ ସରି, ବ୍ୟାକ୍ ଟୁ। ତ ଆମର ଗୋଟେ ଟ୍ରେ, ତ ଆମେ ଏଇଟା ବେଶୀ ପାଣି ଦେବାନି, ଅଳ୍ପ ଟିକେ ଓଦାଓଦା କରିଦେବା। ଗୋଟେ ଟ୍ରେ ରେଡ଼ି, ଏମିତି ଏଇ ଟ୍ରେଟା ବି ହେବ, ସେଇଟା ବି ସଫା ହେଇକି ହେବ। ତା'ପରେ ଏତିକି ଜାଗା ସଫା କରିକି ଟ୍ରେ 3 ଥୁଆ ହେବ। ଅବଶ୍ୟ ଏଇ ବ୍ଲଗ୍ରେ ତ ଖାଲି ଏତିକି ପର୍ଯ୍ୟନ୍ତ ମୁଁ ଦେଖାଇ ପାରିବି ଯେ ମୁଁ ସିଡ୍ ସବୁ ପ୍ଲାଣ୍ଟ କରିଦେଇଛି, ବାକି ପାଖାପାଖି 2 ୱିକ୍ସ ତାକୁ ଲାଗିଯିବ। 2 ୱିକ୍ସ ଲାଗିଯିବ ଗଛ ହେବା ପାଇଁ। ଛୋଟ ଛୋଟ ଯେତେବେଳେ ଗଛ ହେବ, ଧନିଆ ଗଛ ହେବ, ଦେଖେଇବି। ଏତିକ ଖରା ଟିକେ ଭଲ ହେଲେ ସେ ପୁରା ଶୁଖିଯିବ।
ओफो मु पा किसी करू नी मामा एटा मु पाई थली मु रख देली कोटा छेउडा पड़ी छेउडा कोन हम सब पर देली खीरी खाइबा तरे एटी कुन्नी कुन्नी हेलो हेलो एटा दीटा मुसंग गछ दीटा आउटी बहुत सारा गछ बाय देले फु मु तकी गली दैट्स इट फॉर टुडे गाइस आज एति आज गोटे दिन में मुझे सीना धनिया मंजी मैंने हाँ धनिया मंजी गोटा धनिया मंजी पकईदी ताको तो 14 दिन लगे तो 14 दिन पर वीडियोटा पोस्ट करी जो मो धनिया गच सब कुनी कुनी जाइंटी टिल देन वीडियोटा देखी था आउ तो देखी सारे जेहेतु लाइकटे भी करदे कमेंटे भी करदे पहले शेयर भी करदे और प्लीज सब्सक्राइब भी करदे प्लीज Till then, take care, stay safe, and see you again in some time. Bye.